ନମସ୍କାର ଦର୍ଶକ ବନ୍ଧୁ, ମୁଁ ସ୍ୱାଗତ କରୁଛି ମୋ ଚ୍ୟାନେଲ ଓଡ଼ିଆ ନ୍ୟୁଜ୍କୁ। ତ ଆଜି ଆମେ ବଡ଼ 10ଟି ଖବର ଉପରେ ନଜର ପକାଇବା। ତ ଚାଲନ୍ତୁ, ଡେରି ନକରି ନ୍ୟୁଜ୍କୁ ଷ୍ଟାର୍ଟ କରିବା। ଓଡ଼ିଶା ସରକାରର ଏକ ବଡ଼ ପଦକ୍ଷେପ। ରାଜ୍ୟରେ 4.11 କୋଟି ଟଙ୍କାର 23ଟି ଶିଳ୍ପ ନ୍ୟାସକୁ ମଞ୍ଜୁରୀ ମିଳିଛି। ଏହାଦ୍ୱାରା ପ୍ରାୟ 9,924ଟି ନୂଆ ଚାକିରି, ପ୍ରାୟ 10,000 ସୃଷ୍ଟି ହେବ। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗଙ୍କ ଅଧ୍ୟକ୍ଷତାରେ ରାଜ୍ୟସ୍ତରୀୟ ସିଙ୍ଗଲ ୱିଣ୍ଡୋ କ୍ଲିୟରେନ୍ସ ଅଥରିଟି ବୈଠକରେ ନିଷ୍ପତ୍ତି ନିଆଯାଇଛି। ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶା ସରକାର କଣ୍ଟ୍ରାକ୍ଚୁଆଲ ଆୟୁଷ ଡାକ୍ତରଙ୍କ ଦରମା ବଢ଼ାଇଛନ୍ତି। ସର୍ବନିମ୍ନ ଦରମା ଏବେ 56,948 ଟଙ୍କାରୁ ଆରମ୍ଭ ହେଉଛି, ଯାହା ଅନୁଭବ ଆଧାରରେ 20,000ରୁ 40,000 ଟଙ୍କା ପର୍ଯ୍ୟନ୍ତ ବଢ଼ିପାରିବ। ମୋହନ ଚରଣ ମାଝୀଙ୍କ ଏହି ନିଷ୍ପତ୍ତି ଡାକ୍ତରମାନଙ୍କୁ ଉତ୍ସାହିତ କରିବା ଓ ସ୍ୱାସ୍ଥ୍ୟସେବା ମଜବୁତ କରିବା ଲକ୍ଷ୍ୟରେ ନିଆଯାଇଛି। ଏହାଦ୍ୱାରା ରାଜ୍ୟରେ ଥିବା 2,912 ଆୟୁଷ ଡାକ୍ତର ଉପକୃତ ହେବେ। ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶା ହାଇକୋର୍ଟଙ୍କ ଗୁରୁତ୍ୱପୂର୍ଣ୍ଣ ରାୟ। ପ୍ରଦୂଷଣ ଅନୁମତି ପ୍ରମାଣପତ୍ର ପିୟୁସି ପାଇବା ପାଇଁ ହେଲେ ଗାଡ଼ିର ସମସ୍ତ ବିକ୍ରୟ ଟ୍ରାଫିକ ଚାଲାଣ ପରିଶୋଧ ବାଧ୍ୟତାମୂଳକ। କୋର୍ଟ ଏକ ଜନସ୍ୱାର୍ଥ ମାମଲାରେ ନିଷ୍ପତ୍ତି କରି ସ୍ପଷ୍ଟ କରିଛନ୍ତି ଯେ, ବିକ୍ରୟ ଚାଲାଣ ପୈଠ ନ ହେଲେ ପିୟୁସି ଜାରି କରାଯାଇପାରିବ ନାହିଁ। ଏହି ନିର୍ଦ୍ଦେଶ ସେଣ୍ଟ୍ରାଲ ମୋଟର ଭେହିକଲ ରୁଲ୍ସ 1989ର ଧାରା 167 ଉପଧାରା 12। ପରିବେଶ ସୁରକ୍ଷା ଆହୁରି ମଜବୁତ କରିବା ପାଇଁ ଗାଡ଼ି ମାଲିକମାନେ ଚାଲାଣ କ୍ଲିୟର କରି ପିୟୁସି ପାଇପାରିବେ। ପରବର୍ତ୍ତୀ ନ୍ୟୁଜ୍। ଟି-20 ବିଶ୍ୱକପ ଖବର। ପାକିସ୍ତାନ-ଭାରତ ମ୍ୟାଚ ପାଇଁ ବର୍ଷା ରିହାତି ପ୍ରଦାନ କରି ଆଇସିସି ପ୍ରଭାବିତ ହୋଇଛି। କଲମ୍ବୋରେ ଫେବୃଆରୀ 15 ନିର୍ଦ୍ଧାରିତ ଏହି ମ୍ୟାଚ ପାଇଁ ରିଜର୍ଭ ଡେ ବ୍ୟବସ୍ଥା କରାଯାଇଛି। ଏହା ବର୍ଷା ଯୋଗୁଁ ମ୍ୟାଚ ବାଧାଗ୍ରସ୍ତ ହେଲେ ପରଦିନ ଫେବୃଆରୀ 16 ଖେଳାଯିବ। ପାକିସ୍ତାନ ସରକାର ମଧ୍ୟ ଟିମ ମ୍ୟାଚ ଖେଳିବାକୁ ଅନୁମତି ଦେଇଛନ୍ତି। ଏହା ପୂର୍ବରୁ ବୈଠକ ପ୍ରଦାନ ପରେ ନିଷ୍ପତ୍ତି ହୋଇଛି। ଏହି ରିହାତି ଦ୍ୱାରା ଦର୍ଶକଙ୍କ ମଧ୍ୟରେ ଉତ୍ସାହ ବଢ଼ିରହିଛି। ଓଡ଼ିଶାରେ ଧାନ ସଂଗ୍ରହ ସମସ୍ୟା ତୀବ୍ର। ଟୋକେନ ଅଭାବ ଯୋଗୁଁ ଚାଷୀମାନେ ନିରାଶ ହୋଇଛନ୍ତି। ମଣ୍ଡିରେ ଧାନ ଖୋଲା ଆକାଶ ତଳେ ପଡ଼ିରହିଛି। ଟୋକେନ ବ୍ୟବସ୍ଥାର ବିଫଳତା, ବିଳମ୍ବ ଓ ଅନ୍ୟ ଅସୁବିଧା କାରଣରୁ ଚାଷୀଙ୍କ ମଧ୍ୟରେ ଅସନ୍ତୋଷ ବଢ଼ିରହିଛି। ମୁଖ୍ୟ ଶାସନ ସଚିବ ଅନୁ ଗର୍ଗ ମିଲରମାନଙ୍କ ସହ ଆଲୋଚନା କରି ସମସ୍ୟା ସମାଧାନ ପାଇଁ ପଦକ୍ଷେପ ନେଇଛନ୍ତି। ସରକାରୀ ଧାନ ଉଠାଣ, ଟୋକନ ବଣ୍ଟନ ଓ ସମୟମତେ ପୈଠ ସୁନିଶ୍ଚିତ କରିବା ଚେଷ୍ଟା ଜାରି ରଖିଛନ୍ତି। ଏହା ଚାଷୀଙ୍କୁ ରାହତ ହେବା ଲକ୍ଷଣ ଦେଖାଉଛି। ପରବର୍ତ୍ତୀ ନ୍ୟୁଜ୍। ଓଡ଼ିଶାରେ ଜାନୁଆରୀରେ 87 ହଜାରରୁ ଅଧିକ ଗାଡ଼ି ବିକ୍ରି ହୋଇଛି, ଯାହା ପୂର୍ବ ବର୍ଷ ତୁଳନାରେ 25% ବୃଦ୍ଧି ଘଟାଇଛି। ଏହି ବୃଦ୍ଧିରେ ଲଗ୍ଜରି ଗାଡ଼ି ବଜାରର ଭୂମିକା ବିଶେଷ। ରାଜ୍ୟରେ ଆର୍ଥିକ ଉନ୍ନତି, ଆୟ ବୃଦ୍ଧି ଓ ଉପଭୋକ୍ତା ଅବସ୍ଥା ଯୋଗୁଁ ବିଏମଡବ୍ଲ୍ୟୁ, ମର୍ସିଡିଜ ଭଳି ବ୍ରାଣ୍ଡର ଚାହିଦା ବଢ଼ିଛି। ଅଟୋମୋବାଇଲ ବଜାରକୁ ମଜବୁତ କରୁଛନ୍ତି। ଏହି ଡିଲରମାନଙ୍କୁ ଆଗାମୀ ଆହୁରି 20ରୁ 25% ବୃଦ୍ଧି ଆଶା ଦେଉଛି। ପରବର୍ତ୍ତୀ ନ୍ୟୁଜ୍। ମଣିପୁରରେ ହିଂସା ବୃଦ୍ଧି ପାଇଛି। ଉଖରୁଲ ଜିଲ୍ଲା ଟିଲାନ ଅଞ୍ଚଳରେ କୁକି ନାଗା ଟାଙ୍ଗୁଲ ନାଗା ସଂଘର୍ଷ ତୀବ୍ର। ଏକ ଟାଙ୍ଗୁଲ ନାଗା ବ୍ୟକ୍ତି ଉପରେ ଆକ୍ରମଣ ପରେ ଶୁକ୍ରବାର ରାତିରୁ ଆରମ୍ଭ ହୋଇଥିଲା ହିଂସାର। ଅନେକ ଘରେ ନିଆଁ ଲଗାଇ ଓ ଗୁଳି ଚାଳନା ହୋଇଛି। 30ରୁ 50ରୁ ଅଧିକ ଘର ଜଳି ସରକାରୀ କ୍ୱାର୍ଟର ମଧ୍ୟ ପ୍ରଭାବିତ। ସରକାରୀ ଇଣ୍ଟରନେଟ 5 ଦିନ ପାଇଁ ବନ୍ଦ ରହିଛି। ପ୍ରହିବିଟରି ଅର୍ଡର ଜାରି ଓ ସୁରକ୍ଷା ବାହିନୀ ମୁତୟନ କରାଯାଇଛି। ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ ରହିଛି। ପରବର୍ତ୍ତୀ ନ୍ୟୁଜ୍। ଭାରତରେ 114 ରାଫେଲ ଯୁଦ୍ଧ ବିମାନ କିଣିବା ସମ୍ଭାବନା ଉଜ୍ଜ୍ୱଳ। ପ୍ରାୟ 3.25 ଲକ୍ଷ କୋଟି ଟଙ୍କାର ଏହି ଡିଲ୍ ଶୀଘ୍ର ମଞ୍ଜୁର ହେବାକୁ ଯାଉଛି। ପ୍ରତିରକ୍ଷା ମନ୍ତ୍ରଣାଳୟ ଏହି ପ୍ରସ୍ତାବକୁ ଏହି ସପ୍ତାହରେ ଅନୁମୋଦନ କରିବା ପାଇଁ ସମ୍ଭାବନା ରଖିଛି, ଯାହା ଫ୍ରାନ୍ସ ରାଷ୍ଟ୍ରପତି ଇମାନୁଏଲ ମାକ୍ରୋନଙ୍କ ଭାରତ ଗସ୍ତ ପୂର୍ବରୁ ହେବ। ଏହି ଏମ୍ଆରଏଫ୍-ଏ ନିର୍ମିତ ହେବ। ଏହା ଭାରତୀୟ ବାୟୁସେନା ଶକ୍ତି ବଢ଼ାଇବ, ମେକ୍ ଇନ ଇଣ୍ଡିଆକୁ ପ୍ରୋତ୍ସାହନ ହେବ। ଏହା ଭାରତକୁ ବିଶ୍ୱର ସର୍ବବୃହତ ରାଫେଲ ଅପରେଟର କରିବ। ପରବର୍ତ୍ତୀ ନ୍ୟୁଜ୍। ନୂଆପଡ଼ା ନିର୍ବାଚନ ଫଳାଫଳ ଆଜି ଘୋଷଣା ହେଉଛି। ଭୋଟ ଗଣତି ସକାଳ 8ଟାରୁ ଆରମ୍ଭ ହୋଇଛି। ବିଜେଡି ପ୍ରାର୍ଥୀ ବିଜୟ ଢୋଲକିଆ ବିପୁଳ ବ୍ୟବଧାନରେ ବିଜୟୀ କରିଛନ୍ତି। 1,23,869 ଭୋଟ ପାଇ କଂଗ୍ରେସ ଘଷି ରାମ ମାଝୀଙ୍କୁ 83,748 ଭୋଟରେ ପରାସ୍ତ କରିଛନ୍ତି। ବିଜେଡିର ସ୍ନେହାଙ୍ଗିନୀ ଛୁରିଆ ତୃତୀୟ ସ୍ଥାନରେ ରହିଛନ୍ତି 38,408 ଭୋଟ। ଏହି କଡ଼ା ପ୍ରତିଦ୍ୱନ୍ଦ୍ୱିତା ବିଜେପିର ଐତିହାସିକ ବିଜୟ ରାଜ୍ୟର ରାଜନୀତିରେ ନୂଆ ଅଧ୍ୟାୟ ଖୋଲିଛି। ଭୋଟର ଟର୍ଣ୍ଣଆଉଟ 83 ପରସେଣ୍ଟ 45 ରହିଥିଲା।